ପଇସା ନ ପକେଇ ମୋଟା କାଲିକି ମୋର ପକେଇଛି ତୁ ରୁଲ୍ ଜମା କରନା ତୁ ଗାଣ୍ଡିଆ ରୁଲ୍ କରନା କହିଦେଉଛି ହେଲା ଗୋଟେ କହିଦେଉଛି ସେଇଟା କ୍ଲିୟର କଥା ତତେ ମୁଁ ଡାକିଲି ତୁ ଗାଣ୍ଡିଆ ରୁଲ୍ କରୁଛୁ ଏ ତୁ ନାଟକବାଜି କରନା ଜମା ନାଟକବାଜି କରନା ତୁ ମତେ ତୁ ମୋ ପଇସା ପକେଇବୁ ନା ପକେଇବୁ ତୁ ଜମା ନେବୁ କେତେଟା ନେ ତୁ ରୁଲ୍ କରନା ତୁ ମୋ ପଇସାଟା ଆଜି ପକେଇବୁ ତୁ ରୁଲ୍ ଜମା କରନା କିଛି କହିବା ଆଉ ଠିକ୍ ଅଛି କିଛି ପଇସା ପଡ଼ିବନି ତୁ ମୋ ପଇସା